ନମସ୍କାର। ଆଜିର ଏହି ଫ୍ୟାକ୍ଟ ସିରିଜରେ ଆପଣମାନେ ଜାଣିବେ କି ଆପଣ ଯେଉଁ ସ୍ମାର୍ଟଫୋନ୍ର ଚାର୍ଜର ବ୍ୟବହାର କରୁଛନ୍ତି, ତାହା କେବଳ କଳା ଏବଂ ଧଳା ରଙ୍ଗର ହିଁ କାହିଁକି ଆସିଥାଏ ଏବଂ ଆପଣମାନେ ପେନ୍ ତ ୟୁଜ୍ କରିଥିବେ। କ'ଣ ଆପଣ ଜାଣିଛନ୍ତି ଏଇ ପେନ୍ର ଫୁଲ୍ ଫର୍ମ କ'ଣ? ତ ଏଇ ସବୁ ବିଷୟରେ ଜାଣିବା ପାଇଁ ଆପଣ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ୟାକ୍ଟ ନମ୍ବର 10: ଭାରତର ପ୍ରଥମ ପରମାଣୁ ପରୀକ୍ଷଣ 18 ମେ 1974ରେ ହୋଇଥିଲା, ଯାହାକି ରାଜସ୍ଥାନର ପୋଖରାନଠାରେ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 9: ଆପଣ କେବେ ନା କେବେ କାହାକୁ ନା କାହାକୁ ଇମେଲ୍ ତ କରିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଇଣ୍ଟରନେଟ୍ରେ ପ୍ରତି ସେକେଣ୍ଡରେ ପ୍ରାୟ 2.4 ମିଲିୟନ୍ ବା 24 ଲକ୍ଷ ଇମେଲ୍ର ଏକ୍ସଚେଞ୍ଜ ହୁଏ? ଫ୍ୟାକ୍ଟ ନମ୍ବର 8: ଆପଣଙ୍କ ସ୍କ୍ରିନ୍ରେ ଏକ ସେଣ୍ଟେନ୍ସ ଆସୁଛି। ଏଇ ସେଣ୍ଟେନ୍ସକୁ ଆପଣ ଭଲ କରି ଦେଖନ୍ତୁ। ଭିଡ଼ିଓ ପଜ୍ କରି ଆପଣ ଭଲ କରି ଦେଖିବେ। ଏଇ ଇଂଲିଶ ସେଣ୍ଟେନ୍ସରେ ଇଂଲିଶ ଲାଙ୍ଗୁଏଜର ପ୍ରାୟ 26 ଲେଟର୍ ଅଛି। ଫ୍ୟାକ୍ଟ ନମ୍ବର 7: ରେଡ଼ିଓ ଆକ୍ଟିଭ୍ ଡେଟିଂ ଏବଂ କିଛି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆମେ ଯେଉଁ ପୃଥିବୀରେ ରହୁଛୁ, ସେହି ପୃଥିବୀର ବୟସ ପ୍ରାୟ 4.54 ବିଲିୟନ୍ ବର୍ଷ ଅଟେ। ଫ୍ୟାକ୍ଟ ନମ୍ବର 6: ଇଣ୍ଟରନେଟ୍ ଯେବେଠୁ ଲଞ୍ଚ ହେଲାଣି, ମାନେ ଜାନୁଆରୀ 1, 1983 ମସିହାରୁ, ତା ପରଠାରୁ ଇଣ୍ଟରନେଟ୍ର ସବୁଠୁ ପ୍ରଥମ ୱେବସାଇଟ୍ ନାଁ କ'ଣ ଆପଣ ଜାଣିଛନ୍ତି? ସେଇ ୱେବସାଇଟ୍ର ନାଁ ହେଉଛି ୱାର୍ଲଡ ୱାଇଡ୍ ୱେବ୍, ଯାହାକି ଅଗଷ୍ଟ 6, 1991ରେ ଟିମ୍ ବର୍ନର୍ସ ଲିଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ ତାକୁ ଲଞ୍ଚ କରାଯାଇଥିଲା। ଫ୍ୟାକ୍ଟ ନମ୍ବର 5: ଆପଣମାନେ ପେନ୍ ତ ବ୍ୟବହାର କରିଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଏହି ପେନ୍ର ଫୁଲ୍ ଫର୍ମ କ'ଣ? ପେନ୍ର ଫୁଲ୍ ଫର୍ମ ହେଉଛି ପାୱାର ଏନରିଚ୍ଡ ଇନ୍ ନିବ୍। ଫ୍ୟାକ୍ଟ ନମ୍ବର 4: ଆପଣମାନେ ୟୁଟ୍ୟୁବରେ ବହୁତ ପ୍ରକାର ଭିଡ଼ିଓ ଦେଖିଥିବେ। ଆପଣ ମୋ ଭିଡ଼ିଓକୁ ମଧ୍ୟ ୟୁଟ୍ୟୁବରେ ହିଁ ଦେଖୁଛନ୍ତି। କ'ଣ ଆପଣ ଜାଣିଛନ୍ତି ପ୍ରଥମ ଭିଡ଼ିଓ ୟୁଟ୍ୟୁବର କେଉଁଟା ଥିଲା? ସେଇ ଭିଡ଼ିଓଟି ହେଉଛି ମି ଆଟ୍ the ଜୁ, ଯାହାକି 23 ଏପ୍ରିଲ 2005ରେ ଜାଭେଦ କରିମ ନାମକ ଜଣେ ୟୁଜର୍ ତାହା ଅପଲୋଡ଼ କରିଥିଲେ। ଫ୍ୟାକ୍ଟ ନମ୍ବର 3: ଆପଣମାନେ ବହୁତ ପ୍ରଜାତିର କୁମ୍ଭୀର ବା କ୍ରୋକୋଡାଇଲ୍ ତ ଦେଖିଥିବେ। ସାଧାରଣତଃ କୁମ୍ଭୀରମାନେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ପାଣି ଭିତରେ ବନ୍ଦ କରି ରଖିପାରନ୍ତି। କୁମ୍ଭୀରର ଏକ ପ୍ରଜାତି ଅଛି, ଯାହାର ନାମ ହେଉଛି ନୀଲ କ୍ରୋକୋଡାଇଲ୍। ଏହି ପ୍ରଜାତି ନାମକ କୁମ୍ଭୀର, ଯାହାକି ପାଣି ଭିତରେ 2 ଘଣ୍ଟା ପର୍ଯ୍ୟନ୍ତ ନିଜ ନିଶ୍ୱାସକୁ ବନ୍ଦ କରି ରଖିପାରେ। ଏହାର କାରଣ ଜାଣିଛନ୍ତି କ'ଣ? କେମ୍ବ୍ରିଜର କିଛି ରିସର୍ଚ୍ଚରଙ୍କ ଅନୁସାରେ, ଯେଉଁ ପ୍ରାଣୀଙ୍କ ଠାରେ ଏହି ପ୍ରକାର କ୍ଷମତା ଅଛି ଯେ କି ସେ ନିଜ ନିଶ୍ୱାସକୁ ପାଣି ଭିତରେ ବହୁତ ସମୟ ଯାଏ ବନ୍ଦ କରି ରଖିପାରିବେ, ସେହି ପ୍ରାଣୀଙ୍କର ହିମୋଗ୍ଲୋବିନ୍ ଏକ ପ୍ରକାର ପ୍ରୋଟିନ୍ର ଛୋଟ ଛୋଟ ଫ୍ରାଗମେଣ୍ଟ ଥାଏ, ଯାହା ଫୁସ୍ଫୁସ୍ରୁ ଅମ୍ଳଜାନକୁ ଶରୀରର ଅନ୍ୟ ଅଂଶକୁ ପହଞ୍ଚାଇ ଦେଇଥାଏ। ତେଣୁ ସେମାନେ ବହୁତ ସମୟ ଧରି ପାଣି ଭିତରେ ନିଜ ନିଶ୍ୱାସକୁ ବନ୍ଦ କରିକି ରଖିପାରନ୍ତି। ଫ୍ୟାକ୍ଟ ନମ୍ବର 2: ଗୋଟେ ହେଲ୍ଦି ବା ସୁସ୍ଥ ମଣିଷର ହାର୍ଟ ବା ହୃତ୍ପିଣ୍ଡ ଗୋଟେ ମିନିଟ୍କୁ ପ୍ରାୟ 60ରୁ 100 ଥର ବିଟ୍ କରେ। କ'ଣ ଆପଣ ଜାଣିଛନ୍ତି ଏହା ବର୍ଷକୁ ପ୍ରାୟ 35 ମିଲିୟନ ବା 3 କୋଟି 50 ଲକ୍ଷ ଥର ବିଟ୍ କରିଥାଏ? ଫ୍ୟାକ୍ଟ ନମ୍ବର 1: ଆପଣମାନେ ସମସ୍ତେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତାହା ଅଲଗା ଅଲଗା କଲର୍ର ଆସିଥାଏ। କାହାର ବ୍ଲାକ୍, କାହାର ରେଡ଼୍, ବ୍ଲୁ ଓ ଅଦର କିଛି ବି କଲର୍ ବି ଆସିପାରେ। କ'ଣ ଆପଣ କେବେ ଭାବିଛନ୍ତି, ଏଇ ସ୍ମାର୍ଟଫୋନ୍ ବିଭିନ୍ନ କଲର୍ରେ ଆସୁଥିଲା ବେଳେ ଏହାର ଚାର୍ଜର କେବଳ କଳା ଏବଂ ଧଳାରେ ହିଁ କାହିଁକି ଆସିଥାଏ? କାହିଁକି ନା କଳା ରଙ୍ଗ ଟେମ୍ପରେଚରକୁ ଆବଜର୍ଭ କରିଥାଏ। ଚାର୍ଜ, ଆପଣ ଯେତେବେଳେ ଫୋନ୍ ଚାର୍ଜ କରୁଛନ୍ତି, ତାହାଥିରୁ ଯେତିକି ବି ହିଟ୍ ପ୍ରଡ୍ୟୁସ୍ ହେଉଛି, ତାହା କଳା ରଙ୍ଗ ନିଜକୁ ଆବଜର୍ଭ କରିଦିଏ। ଦ୍ୱିତୀୟ କାରଣ ହେଉଛି, କଳା ରଙ୍ଗର ଚାର୍ଜର ତିଆରି କରିବା ପାଇଁ ଯେତେ ସବୁ ମ୍ୟାଟେରିଆଲ୍ ଯେଉଁ ବଜାରରେ ମିଳିଥାଏ, ତାହା ବହୁତ ଶସ୍ତା ମିଳିଥାଏ। ତ ଏଥିପାଇଁ ଚାର୍ଜରର ରଙ୍ଗ କଳା ହୋଇଥାଏ। ସେକେଣ୍ଡ, ବହୁତ ସ୍ମାର୍ଟଫୋନ୍ କମ୍ପାନୀ ଧଳା କଲର୍ର ଚାର୍ଜର ବି ତିଆରି କରିଥାନ୍ତି, କାରଣ ଧଳା ରଙ୍ଗର ନାଇଟ୍ ଭିଜନଟା ବହୁତ ଭଲ ହୋଇଥାଏ। ଆପଣ ରାତିରେ ଚାର୍ଜରକୁ ଯେଉଁଠି ବି ରଖିଥାନ୍ତୁ ନା କାହିଁକି, ଆପଣଙ୍କୁ ରାତିରେ ଏହା ବହୁତ ଭଲ ଭାବେ ଦେଖାଯାଇଥାଏ। ଅନ୍ଧାରରେ ବି ବହୁତ ଭଲ ଭାବେ ଦେଖାଯାଇଥାଏ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ନଲେଜେବୁଲ୍ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏହିପରି ଆହୁରି ଅନେକ ଫ୍ୟାକ୍ଟସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।